ତ ହ୍ୟାଲୋ, ହାଇ, ନମସ୍ତେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆଜି ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଜ୍ ୟୁଜୁଆଲ୍ ମୋ ପୁଅ ପାଖରୁ। ମୋ ପୁଅ ଦେଖନ୍ତୁ ପେଟେଇ ଗଲାଣି ଆଉ ପେଟେଇକି ସିଏ ବି ଖେଳୁଛି ଆଉ ନିଜ ହାତରେ ଯେଉଁ ଖେଳନା ଧରିରୁଛି, ତାକୁ ବି ଚିହ୍ନି ପାରୁଛି, ଜାଣିପାରୁଛି, କଲର୍ ପ୍ରେଡ଼ିକ୍ସନ୍ ବି କରିପାରୁଛି। ଏଇଠି ମୁଁ ଗୋଟେ ସ୍କେଲ୍ ଦେଖାଉଥିଲି ପୁଅକୁ। ସିଏ ସ୍କେଲ୍ ଦେଖିକି ବି ଜାଣିପାରୁଛି। ତ ପାଟିରୁ ନାଳ ବୋହି ଆସୁଥିଲା। ତ ପେଟଉଛି ଏବେ। ନାଳ ପିଲା ଢୋକି ପାରିବେନି ଏ ବୟସରେ। ତାଙ୍କ ପାଟିରେ ଯେଉଁ ଲାଳଟା ହୁଏ, ସେଇଟା ଲାଳଟା ବୋହି ଆସେ। ଦେଖନ୍ତୁ, ପିଲାଟା ଖେଳୁଛି। ଚାଲନ୍ତୁ, ଆମେ ଯିବା ଏଥର ରୋଷେଇ ଘରକୁ। ଆଜି ରୋଷେଇରେ ଅଛି କଲରା ଚିପ୍ସ। ପ୍ରଥମେ କଲରାକୁ ଭଲ ଭାବରେ ଧୋଇ ଏଇଭଳି ମୁଁ ପତଳା ପତଳା କରିକି କାଟି ଦେଇଥିଲି। ଦେଖନ୍ତୁ, କେମିତି ସବୁ କଲରା ସବୁ ପୁରା ପତଳା ପତଳା କରିକି କାଟିଛି। ଏଇଠି ବି ଆପଣଙ୍କୁ ଦେଖେଇ ଦେଉଛି ମୁଁ କେତେ ପତଳା କରିଛି। ଯେମିତି ଗୋଟେ କଏନ୍ର ସାଇଜ୍ର ପତଳା କରି କାଟିଥିଲି। ସେଥିରେ ଦେଇଦେଇଛି ଅରୁଆ ଚାଉଳ, ଅରୁଆ ଚାଉଳ, ଜିରା, କିଛି ପାଖୁଡ଼ା ରସୁଣ ଆଉ ଲଙ୍କା। ତାକୁ ପେଷ୍ଟ କରିଦେଇଥିଲି। ସେ ପେଷ୍ଟକୁ ଦେଇକି ଟିକେ ବେସନ ଦେଇକି କଲରାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ଦେଖନ୍ତୁ, ତେଲ ଟିକେ ଗରମ ହେଲା ପରେ କଲରାକୁ ଛାଣିଦେବା। କଲରାକୁ ଭଲ ଭାବରେ ଏପଟ ସେପଟ କରିକି ଛାଣି ଦେଇଥିଲି। ଏଇଭଳିଆ କଲରା ଥରେ ଖାଇକି ଦେଖନ୍ତୁ, ବହୁତ କ୍ରିସ୍ପି ଲାଗେ ଆଉ ପାଟିକି ବି ଭଲ ଲାଗେ। ସେ ଯେଉଁ ଅରୁଆ ଚାଉଳ ପଡ଼ିଥାଏ, ତାର ଗୋଟେ ଫ୍ଲେଭର ଆସେ। ସେ ଫ୍ଲେଭରଟା ବହୁତ ଭଲ ଲାଗେ। ଏହିପରି ଭାବରେ କଲରାକୁ ଛାଣିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।